ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରେସିପି ସୁଜି ଉପମା କେମିତି ବନେଇବା ଆସ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣରେ ଚଟାପଟ କେମିତି ଜଲ୍ଦି ସକାଳ ଟିଫିନ୍ଟା ବନେଇବେ। ଆଜିର ସୁଜି ଆଉ ସିମେଇରେ ଗୋଟେ ଉପମା ବନେଇବା। ଗାଜର, ବିଟ୍, ଆଳୁ, ଭୁସୁରଙ୍ଗ ପତ୍ର, କଞ୍ଚା ଲଙ୍କାରେ ଆମେ ଆଜି ବନେଇବା ସୁଜି ଉପମା। ଟିକେ ସିମେଇକି ଭାଜିଦେବା, ତେଲ ଟିକେ ଦେଇ ନାଲି କରିକି ଭାଜିବା। ଭାଜିଲେ କଲର୍ଟା ଟିକେ ଭଲ ଆସିବ। ଆଉ ସିମେଇ ନାଲି ହେଇଗଲାଣି, ତାକୁ ବାହାର କରିଦେବା। ସୁଜି ଟିକେ ଭାଜିଦେବା, ଏଇଟା ନେସେସରି, ଯିଏ ଚାହିଁଲେ ଭାଜିବ, ନହେଲେ କଞ୍ଚା ସୁଜି ବି ପକାଇ ପାରିବ, କିଛି ନାହିଁ, ସେଥିରେ କିଛି ଅସୁବିଧା ନାହିଁ। ଯିଏ ଯେମିତି ଚାହିଁବ, କିନ୍ତୁ ଭାଜିଦେଲେ ସୁଜିଟା ଟିକେ ଭଲ ରୁହେ, ପୁରା ଝୁରା ଝୁରା ରହିବ। ଆଉ ଟିକେ ଜଷ୍ଟ ଭାଜି ହେଇଗଲା, କାଢ଼ିଦେବା ହେଲା। ଏବେ କିଛି ତେଲ ଦେବା, ପକେଇବା ଜିରା, ସୋରିଷ। ତେଲ ପାତିଗଲାଣି, ତାପରେ ପକେଇବା ଭୁସୁରଙ୍ଗ ପତ୍ର। ଏବେ ଅଦା ଟିକେ କିଛି ପକାଇଦେବା, ଯେହେତୁ ପିଆଜ ରସୁଣ ପଡ଼ୁନି, ଏଇଟା ପକାଇଦେବା ଅଦା ଟିକେ। ଏବେ ପକାଇବା ଗାଜର, ଆଳୁ, ବିଟ୍ ପକାଇବା। ପକେଇଲୁ କଞ୍ଚା ଲଙ୍କା କିଛି ପକେଇଦେଲେ। ଏବେ ପକେଇବା ଲୁଣ, ହଳଦୀ ଗୁଣ୍ଡ, ଦେଖନ୍ତୁ କେତେ କେତେ ସୁନ୍ଦର ଦେଖାଯାଉଛି ବିଟ୍ର କଲର୍ ଆଉ ଏ କଲର୍। ଏବେ କିଛି ଏବେ ଢାଙ୍କିଦେବା, ସେ ଟିକେ ସିଝିଯିବ। ଏବେ କିଛି ପାଣି ଦେଇଦେବା, ଆଳୁ ଆଉ ବିଟ୍ ଗାଜର ସବୁ ସିଝିବାକୁ ହେଇଗଲା। ଆଧିରେ କିଛି ଚିନି ପକେଇଦେବା। ଏବେ ପକେଇଦେବା ସିମେଇ। ଢାଙ୍କିଦେବା, ସିମେଇଟା ଟିକେ ସିଝିଯିବ। ଆଉ ପକେଇଦେବା ସୁଜି। ଏବେ ଟିକେ ପାଣି ଛିଞ୍ଚି ଦେବା, ଯେହେତୁ ଏଇଟା ମୋଟା ସୁଜି ଅଛି, ଟିକେ ସିଝିବ। ପାଣି ଟିକେ ଛିଞ୍ଚି ଦେଇ ଟିକେ ଢାଙ୍କି ଦେବା। ଗ୍ୟାସଟା ସିମ୍ କରିଦେବେ, ଟିକେ ଢାଙ୍କି ଦେବେ। ଢାଙ୍କି ଦେଲେ ସୁଜିଟା ଫୁଲିଯିବ, ଉପମାଟା ଝୁରା ଝୁରା ହେବ। ଏବେ ହେଇଗଲା ସୁଜି ଉପମା। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଜିର ରେସିପି, ଘରୋଇ ରେସିପି ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ସୁଜି ଉପମା। ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣରେ ଘରେ ବନେଇ ଖାଇବେ। ସକାଳୁ ସକାଳୁ ପିଲାମାନଙ୍କୁ ହଉ, ସ୍କୁଲ ଟିଫିନ୍ ବି ହଉ କି ସକାଳୁ ଜଲ୍ଦି ଜଲ୍ଦି ଅଛି, କେଉଁଠି ବ୍ୟସ୍ତ ଭିତରେ ଯିବାର ଅଛି, ଚଟାପଟ ଘରେ ଯାହା ବି କିଛି ଥବ, ଆଦେହରେ ତୁମେ ଯାହା ଚାହିଁବ ଆଡ଼୍ କରିପାରିବ। ଏବେ ହେଇଗଲା ସୁଜି ଉପମା। ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ବହୁତ ଖୁସି ଲାଗିବ। ଯାହା ଆମ ଘରୋଇ ରେସିପି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।